ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ହେଲା, ସେ ସ୍ୱାମୀ ସ୍ତ୍ରୀଙ୍କର ପିଲାପିଲି କିଛି ହେଉନଥିଲା। ଦିନେ କ'ଣ ହେଲା, ବହୁତ ଠାକୁରଙ୍କୁ ଡାକିଲେ, ପୂଜା ଅର୍ଚ୍ଚନା କଲେ, ଯାହା କରିବା କଥା ସବୁ କଲେ। କିଛି ଦିନ ପରେ ଠାକୁର ତାଙ୍କ ଉପରେ ସନ୍ତୁଷ୍ଟ ହେଲେ। ଯେତେବେଳେ ସନ୍ତୁଷ୍ଟ ହେଇକି ତାଙ୍କୁ ବର ଦେଲେ, କହିଲେ କ'ଣ ଦରକାର? କହିଲେ ଆମର ପିଲାପିଲି ଗୋଟେ ଦରକାର। କହିଲେ ତଥାସ୍ତୁ କହି ଠାକୁର ପଳେଇଲେ। ଏମିତି କିଛି ଦିନ ଗଲା। ଗଲା ପରେ ତା ସ୍ତ୍ରୀ ଗର୍ଭବତୀ ହେଲା। ହେଲା, ସେଇଠୁ ଦିନେ ତା ସ୍ତ୍ରୀ ମନ କଲା, କହିଲା ଶୁଣୁଛ, ଆଉ ମୋତେ ନା ଆଜି ଜାମୁକୋଳି ଖାଇବାକୁ ଇଚ୍ଛା ହେଇଛି। ସେଇଠୁ ତା ସ୍ୱାମୀ କହିଲା କ'ଣ କରିବି, କେତେ ଦିନକ ପରେ ମୋର ପିଲା ହେବାର ଅଛି, ମୁଁ ଜାମୁକୋଳି କେଉଁଠୁ ଆଣିବି? ଏଠି ତ ପାଖ ଆଖରେ କେଉଁଠି ଜାମୁକୋଳି ଗଛ ନାହିଁ। ସେ ତା ସ୍ତ୍ରୀ କହିଲା ଯାହା ବି ହଉ ମୁଁ ଜାମୁକୋଳି ଖାଇବି, ମୋର ଜାମୁକୋଳି ଖାଇବାକୁ ଇଚ୍ଛା ହେଇଛି। ସେଇଠୁ କହିଲା ଆଉ ଠିକ୍ ଅଛି। ସେଇଠୁ ଜଙ୍ଗଲକୁ ଗଲା। ଜଙ୍ଗଲକୁ ଗଲା, ବହୁତ ବାଟ ଗଲା। ଗଲା ପରେ କିଛି ଦୂରରେ ଦେଖିଲା ଗୋଟେ ଜାମୁକୋଳି ଗଛ ଅଛି। ସେଇଠୁ ଜାମୁକୋଳି ଗଛ ପାଖକୁ ଗଲା, ହାତ ବଢ଼େଇଲା, ହାତ ପାଇଲା ନାହିଁ। ବୁଝିଲ, ସେଇ ଜାମୁକୋଳି ଗଛ ଗୋଟେ ଅଜଗର ସାପଟେ ତଳେ ଶୋଇଥିଲା, ଜାମୁକୋଳି ଗଛ ମୂଳରେ ଶୋଇଥିଲା। ଯଦି ସେ ସେଇଠୁ କ'ଣ କଲା, ସେ ଲୋକଟା ସେଇଠୁ ହାତ ବଢ଼େଇଲା, ଯେତେବେଳେ ନ ପାଇଲା, ସିଏ ଆଉ ଦେଖିନାହିଁ ଅଜଗର ସାପ ଶୋଇଛି ବୋଲି। ସେଇ ଅଜଗର ଉପରେ ଚଢ଼ିଲା, ଚଢ଼ିକି ଜାମୁକୋଳି ତୋଳିଲା। ଜାମୁକୋଳି ତୋଳି ସାରିଲା ପରେ ସେଇଠୁ ସାପଟା ଆସିକି ତା ଆଗରେ ଏମିତି ଛିଡ଼ା ହେଇଗଲା। ସେଇଠୁ କହିଲା ମୋତେ ବାଟ ଛାଡ଼, ମୋ ସ୍ତ୍ରୀ ଜାମୁକୋଳି ଖାଇବାକୁ ମନ କରିଛି, ଆଉ ମୋତେ ଛାଡ଼, ମୁଁ ଶୀଘ୍ର ଯିବି। କହିଲା ନା, ମୁଁ ତୁମକୁ ଆଜି ଛାଡ଼ିବିନି, ତୁମକୁ ଆଜି ଏଇଠି ଦଂଶିବି। ସେଇଠୁ କହିଲା ନାଇଁ ନାଇଁ, ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ମୁଁ ଆଉ ତୁମକୁ ଦେଖିନାହିଁ, ମୋ ସ୍ତ୍ରୀ ମୋତେ ଅପେକ୍ଷା କରିଛି ଜାମୁକୋଳି ଖାଇବ ବୋଲି, ମୋତେ ଛାଡ଼ିଦିଅ। ସେଇଠୁ ସେ ଅଜଗର ସାପଟା କହିଲା ଠିକ୍ ଅଛି, ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ, ତୁମେ ରାଜି ହେବ ତ? କହିଲା ହଁ ହଁ, ତୁମର ସବୁ କଥା ମୁଁ ସତରେ ରାଜି ହେବି। ସେତେବେଳେ ଜାମୁକୋଳି ତୋଳିକି ନେଇକି ତା ସ୍ତ୍ରୀକି ଦେବାକୁ ତାର କ'ଣ ମନ ଲାଗିଛି, ସେ ଆଉ ଅଜଗର କାଥ ଅଜଗର ସାପ କ'ଣ କଥା ଏତେ କାନ ଦେଲାନି। ସେଇଠୁ ସିଏ କ'ଣ କହିଲା ନା, ପୁଅ ଯଦି ହୁଏ, ଜାମୁକୋଳି ଖାଇସାରିଲା ପରେ ପୁଅ ଯଦି ହୁଏ ତୁମର, ଝିଅ ଯଦି ହୁଏ ତାହେଲେ ମୋତେ ବାହା କରେଇବ। ବୁଝିଲ, ଏଇ କଥା କହିଲା। ତାର ଆଉ ଏତେ ଧ୍ୟାନ ଦେଲାନି। ସେଇଠୁ ସର୍ତ୍ତରେ ରାଜି ହେଇଗଲା। କିଛି ଦିନ ଗଲା, ଜାମୁକୋଳି ନେଇଗଲା, ତା ସ୍ତ୍ରୀର କ'ଣ ଗୋଟେ ଝିଅଟେ ହେଲା। ସେଇଠୁ ତା ସ୍ତ୍ରୀକି ଯାଇ ସବୁ କଥା କହିଲା, ଏମିତି ଜାମୁକୋଳି ଅଜଗର ସାପ ଉପରେ ଚଢ଼ିକି ତୋଳୁଥିଲି, ଅଜଗର ସାପର ମୋର କ'ଣ କଥାବାର୍ତ୍ତା ହେଇଛି, ଯଦି ଝିଅ ହୁଏ ମୁଁ ତାକୁ ଦେବି, ପୁଅ ଯଦି ହୁଏ ଆମର। ଆଉ ଝିଅ ତ ହେଲା, ଏବେ କ'ଣ କରିବା? ସେଇଠୁ ତା ସ୍ତ୍ରୀ କହିଲା ହେ ସେ କଥା ସେ ଅଜଗର ଭୁଲିଯିବନି, କାହିଁକି ସେ କଥା ମନେ ପକାଉଛ, ସେ ସବୁ ବେକାର କଥା। କହିଲା ନା ନା, ସିଏ କହିଛି ମାନେ ଯାହା ବି ହଉ ତାକୁ ଝିଅକୁ ଦେବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ସବୁବେଳେ ଚିନ୍ତାରେ ରହିଲେ। କ'ଣ କଲେ, ଦିନେ କ'ଣ କଲେ, ତାଙ୍କ ଝିଅ ବଡ଼ ହେଲା, ସେ ଝିଅକୁ ଧରିକି ସେ ଗାଁ ଛାଡ଼ିକି ପଳେଇଲେ। ବହୁତ ଦିନ ହେଇଗଲା, ଅଜଗର ସାପ ସେ ବାଟରେ ତାର ବାଟ ଜଗିକି ବସିଥାଏ। ହେଲା, ପୁଣି ଏମିତି ଯୋଗକୁ କ'ଣ ହେଲା ନା, ସେ ଝିଅଟା ଦିନେ କ'ଣ କରିଛି, ସେଇ ଜଙ୍ଗଲକୁ ପୁଣି ତା ଝିଅଟା ପଳେଇଛି, ଯେଉଁ ଜଙ୍ଗଲରେ ସେ ସାପ ସହିତ ଦେଖା ହେଇଥିଲା, ପଳେଇଛି। ସେଠୁ ତା ବାପା ତାର ଖୋଜି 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 ଦେଖିଲା ବେଳକୁ ସେ ଝିଅଟା ଯାଇକି ଅଜଗର ସାଙ୍ଗର କଥା ହେଉଛି। ବୁଝିପାରିଲ? ସେଇଠୁ ସେ ସାପଟା କହିଲା କିରେ, ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? ଇଏ ବୋଧେ ତୋ ଝିଅ, ମୁଁ ବା ତୋତେ କହିଥିଲି ଝିଅ ହେଲେ ମୋତେ ବାହା କରେଇବି ବୋଲି। ସେଇଠୁ କ'ଣ କରିବ, ବାଧ୍ୟ ହେଇକି ଅଜଗର ସାଙ୍ଗର ତାର ବାହାଘର କଲା। ସେଇଠୁ ଗଲା। ଗଲା ପରେ ଚତୁର୍ଥୀ ରାତି ଦିନ ସେଇଠୁ ଯେତେବେଳେ ସିଏ କ'ଣ କରେ, 12ଟା ପରେ କ'ଣ ସିଏ ମଣିଷ ବେଶ ହେଇଯାଏ। ସିଏ ଗୋଟେ ରାଜା, ବୁଝିଲ, ଅଭିଶାପ ପାଇଥିଲେ ବୋଲି ସିଏ ଗୋଟେ ଅଜଗର ସାପ ହେଇକି ରହିଥିଲେ। ତାଙ୍କୁ କ'ଣ ଅଭିଶାପ ମିଳିଥିଲା, ଯେଉଁ ଚତୁର୍ଥୀ ରାତିରେ ତୁ ଯେଉଁ ଝିଅକୁ ବାହା ହେବୁ, ଯଦି ମଣିଷ ଝିଅକୁ ବାହା ହେବୁ ତାହେଲେ ତୋର ପୂର୍ବ ରୂପକୁ ପଳେଇ ଆସିବୁ, ଆଉ ଯଦି ଚତୁର୍ଥୀ ରାତି ପରେ ମଣିଷ ବେଶରେ ଯେତେବେଳେ ହେବୁ, ଯଦି ତୋ କାତିକୁ କେହି ପୋଡ଼ି ଦିଅନ୍ତି ତାହେଲେ ତୁ ଆଉ ସାପ ହେଇପାରିବୁ ନାହିଁ। ସେଇଠୁ ତା ସ୍ତ୍ରୀକି ସବୁ କଥା କହିଲା। ତା ସ୍ତ୍ରୀ କ'ଣ କଲା, ଦିନେ ରାତିରେ କ'ଣ କଲା, ତା ସ୍ୱାମୀ କ'ଣ ସାପରୁ ମଣିଷ ବେଶ ହେଇଯାଇଛି, ସାପ କାତି କାଢ଼ି ଛାଡ଼ି ଦେଇଛି। ସେଇଠୁ ତା ସ୍ତ୍ରୀ କ'ଣ କଲା, ସାଙ୍ଗେ ସାଙ୍ଗେ ନେଇକି ସେ ସାପ କାତିକି ଜାଳିଦେଲା। ଯେତେବେଳେ ଜାଳିଦେଲା, ତାକୁ ତ ଅଭିଶାପ ମିଳିଥିଲା କ'ଣ, ସାପ କାତି ଯଦି ଜାଳି ଦିଅନ୍ତି ଆଉ ମଣିଷରୁ ଆଉ ସାପ ହେଇପାରିବ ନାହିଁ। ସିଏ ରାଜା କ'ଣ କଲେ, ଆଉ ସାପ ହେଇପାରିଲେ ନାହିଁ। ସେଇଠୁ ରାଜା କ'ଣ କଲେ, ତାଙ୍କ ସ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଲେ। କହିଲେ ଯାହା ହଉ, ତୁମ ପାଇଁ ଆଜି ମୋ ନୂଆ ଜୀବନ ପାଇଛି, ଚାଲ ଆମ ରାଜ୍ୟକୁ ଯିବା। ହେଲା, ସେଇଠୁ କ'ଣ କଲା ନା, ସ୍ୱାମୀ ସ୍ତ୍ରୀ ତାଙ୍କ ରାଜ୍ୟକୁ ଗଲେ। ହେଲା, ବହୁ ଆଡ଼ମ୍ବର ରହିଲେ, ପୂଜା ପାଠ କଲେ, ସମସ୍ତେ ରାଜ ରାଜା ରାଣୀକି ସମ୍ବୋଧନ କଲେ, ଖୁସିରେ ରହିଲେ। ବୁଝିପାରିଲ?